ବଣାଇ ବନଖଣ୍ଡ ଅନ୍ତର୍ଗତ ବଣାଇ ରେଞ୍ଜର ବଡ଼ଗୋଗୁଆ ଗ୍ରାମରେ ଥିବା ବଡ଼ଗୋଗୁଆ ଉଚ୍ଚ ବିଦ୍ୟାଳୟ ପରିସରରେ 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ବଣାଇ ରେଞ୍ଜର ପ୍ରଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକରେ ବଣାଇ ରାଜା ସାହେବ ବୀରକିଶୋର ଇନ୍ଦ୍ରଦେଓ ଦେବଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଧୂପ, ଦୀପ, ନଡ଼ିଆ ପଠାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବଣାଇ ପିଏ ଆଇଟିଡିଏ ଲଲାଟ କୁମାର ଲୁହା, ବଣାଇ ବନଖଣ୍ଡ ଅଧିକାରୀ ସନୋଜ କୁମାର ଏନ୍, ବଣାଇ ଏସିଏଫ୍ ୟଶବନ୍ତ କରାଲି, ଏସିଏଫ୍ ଜୋହାନ ଓରାମ, ଅବସରପ୍ରାପ୍ତ ଶିକ୍ଷାବିତ୍ ଶୁଭେନ୍ଦୁନାଥ ମଲ୍ଲିକ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁର ପରିବର୍ତ୍ତନ ଉପରେ ଉପଦେଶ ଦେବା ସହ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଚାରାଗଛ ରୋପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମାଜସେବୀ ତଥା ବରିଷ୍ଠ ନାଗରିକ ଚିତ୍ତରଞ୍ଜନ ପ୍ରଧାନ, ସ୍କୁଲ ସଭାପତି ରବିନାରାୟଣ ଷଡ଼ଙ୍ଗୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ୟଶକେତନ ପ୍ରଧାନ, ବଣାଇ ଭିଏସ୍ଏସ୍ ସଭାପତି ସଞ୍ଜୀବ କୁମାର ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦଣ୍ଡିଆ, ରେବତୀ ମୋହନ ସାହୁ, ପ୍ରଫୁଲ୍ଲ କୁମାର ସାହୁ, ଅଜୟ କୁମାର ପ୍ରହରାଜ ପ୍ରମୁଖ ଉପସ୍ଥିତ ରହି ଖଣ୍ଡିଏ ଖଣ୍ଡିଏ ଚାରାଗଛ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ସଦାନନ୍ଦ ପାତ୍ର, ଫରେଷ୍ଟର ଗାୟତ୍ରୀବାଳା ପାତ୍ର, ବନରକ୍ଷୀ ଜଗନ୍ନାଥ ବେହେରା, ଅସ୍ମିତା ଭୋଇ, ଜୟନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ଚାରା ରୋପଣରେ ସହାୟତା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।